ଫୁରୁଫୁରି ନଗର ନାମକ ଏକ ସୁନ୍ଦର ଗ୍ରାମଟିଏ ଥିଲା। ସେ ଗ୍ରାମର ଲୋକମାନେ ଅତି ଖୁସିରେ ଜୀବନଯାପନ କରୁଥିଲେ। ଗ୍ରାମର ଶେଷ ମୁଣ୍ଡରେ ଗୋଟିଏ ଛୋଟ ଚାଳିଘରଟିଏ ଥିଲା। ସେହି ଚାଳିଘରେ ମା ପୁଅ ଦୁହେଁ ବାସ କରୁଥିଲେ ଏବଂ ପୁଅଟି ଭିକ୍ଷାବୃତ୍ତି କରି ପେଟ ପୋଷୁଥିଲା। ସୁକୁଟା, ସୁକୁଟା, କୁଆଡ଼େ ଗଲୁ ରେ? ସକାଳ ହେଲାରୁ କୁଆଡ଼େ ଅଣ୍ଟା ଭଳିଆ ବୁଲିବାକୁ ପଳଉଛି। କାଲି ତ ଚୋରି କରିକି ପୁଳାଏ କୋଉଠୁ ଆଣିଥିଲୁ, ଆଜି ଯା ମାଗି ମୁଗି କୋଉଠୁ ପୁଳାଏ ଆଣେ ଖାଇବା। କୁଆଡ଼େ ଗଲୁ? ରହ ବୋଉ ରହ, କାହିଁ ରଦି କରି କମ୍ପଉଛୁ? କାଲି ସିନା ସେ ହରିଆଘର ବୁଧା ମରିଥିଲା, ଆଉ ସେଇଠୁ ପୁଳାଏ ନେଇଯାଇଥିଲି ଖାଇଯାଇଥିଲେ, ଆଉ ଆଜି ଆଉ କୋଉଠୁ ଆଣିବି? ଦେଖେ ବାଟରେ ଯିବା, ତୁ ରଦି କରି ଯୋଉ କମ୍ପଉଛୁ, ମୁଁ ଯାଉଛି ଦେଖେ କୋଉଠି କ'ଣ ଥବ ଆଣିକି ଆସିବି। ଆଉ ଯାଉଛି ଆଉ। ମାଆକୁ ସବୁ କଥା କହିସାରି ସୁକୁଟା ଅନ୍ୟ ଏକ ଗାଁକୁ ଭିକ୍ଷାବୃତ୍ତି ପାଇଁ ବାହାରିଗଲା। ଏ ଯୋଉ ଜଙ୍ଗଲଟା ପଡ଼ିଗଲା ରେ, ଏଲେ ବାଘ ଫାଘ ମୋତେ ଖାଇକି ଦୌଡ଼ିକି ପଳେଇଗଲୁ। ଏଲେ ବୋପାଲୋ ବୋଉଲୋ, ଏଲେ ବାଘ ଆଛୁ, ଏଲେ ବୋଉ କୁଆଡ଼େ ଗଲୁ? ଯାହା ହଉ ଗାଁରେ ଆସିକି ମୁଁ ପହଞ୍ଚିଗଲି। ଆଙ୍କରି ଘର ମାଗି ଦୌଡ଼ିଥା ହବୁ। ମାଉସୀ ଦିଟା ଆଜି ଗନ୍ଧାଇ ଭିକ ଦେ। ମାଉସୀ ଆଲୁ ସାଲୁ କ'ଣ ଅଛି ଦେ, ଆଲୁ ଦିଟା ଦେଉନୁ, ନହେଲେ ପିଆଜ ଦିଟା ଦେ। ମାଉସୀ ମାଉସୀ ନା, ଇଏ ଦବ ନାହିଁ, କାହିଁ ମାଗୁନାହିଁ। ଆଙ୍କ ଘରୁ ମଉତା ଘରୁ ଦିଆ, ମଉତା ଘରୁ। ମଉତା ମଉତା, ଆଲୁ ଦିଟା ଦିଅ, ଆଲୁ ପିଆଜ ନହେଲେ ପରିବା ଭେଣ୍ଡି ଫେଣ୍ଡି କ'ଣ ଥିବ ଦଉନ, ଏଇଟା ଖାଇବା। କିଛି କାହିଁ ନାହିଁ, ଇଏ ମଉତା ଦେଲା ନାହିଁ ରେ, କେହି ଶୁଣୁନାହାନ୍ତି। ସକାଳୁ ଉଠି ନାହାନ୍ତି ନା କ'ଣ? ମୁଁ ପଳେଇ ଯାଇଛି ମାଗିବାକୁ। କ'ଣ ବା ଗାଁରେ କ'ଣ ମାଉସୀ ମଉସା, ଇଏ ଦିଅ ଗନ୍ଧାଏ କ'ଣ ଅଛି ଦିଅ, ଜବର ଭୋକ ଗଲାଣି ମୋତେ। ମଉସା ମଉସା, ଲୋକ ଗୁଡ଼ାକ ଭାରି ଅବିବେକି ହେଇଗଲାଣି। ଆଲୁ ସାଲୁ ପିଆଜ କ'ଣ ଘରେ ନାହିଁ ଅଛି, ଦବାକୁ ଦିଟା ଦେଖୁନ କେମିତି ହେଉଛି। ଅଇକା ଦଉନ, ରାତିରେ ଆସିକି ତମ ଘରେ ଚୋରି କରିକି ଆସିକି ଘରେ ପଶିକି ନେଇଯିବି। ନାମ ନବ। କିଛି ନାହିଁ ଆଜି ଖାଇବାକୁ, କେହି ଦେଲେ ନାହିଁ କିଛି। କ'ଣ ଖାଇବି ମୁଁ ଆଜି? ବୁଦ୍ଧିଟା ପୁଣି ଘରେ ଅଛି, ତା ପାଇଁ କ'ଣ ନେବି? କେହି ଦେଲେନି, ମର ସବୁ କହୁଥିରେ। ଇଏ ଦବଦ ହାଣ୍ଡି କ'ଣ ଭାସିକି ଆଇଲେ? ହାଣ୍ଡି ଯାକ ଚିକିଣିଆ ଦେଖାଯାଉଛି। କାହାର ହାଣ୍ଡି ତ ଭାସି ଆଇଛି? କ'ଣ ସୁନା ଫୁନା ଟଙ୍କା ଫଙ୍କା ସବୁ, ମୁଁ କାର ଫାର କିଣିକି ଚଢ଼ିକି ବୁଲିବି ଆଉ। ଇଏ ଦବଦ ହାଣ୍ଡି ଯେ କେତେ ଖାଇବା କିରେ? ଯେ ସେଉ କଦଳୀ ସବୁ କେକ୍ ଫେକ୍ ସବୁ ଅଛି, କୋଉଠୁ ଆଇଲା କିରେ? କାହାର ତ ଭାସି ଯାଇଛି ଭାଇ, କ'ଣ ମୁଁ ଆଜି ଖାଇବି? କି ଖାଇବା କୋଉଠି ଥିଲା? ଜଗନ୍ନାଥ କୋଉଠୁ ଆଣିକି ମୋତେ ଦେଲ? ରସଗୋଲା ଗୋଲାପଜାମୁନ ଦିଟା ଖାଇଦେବା ଆଗ ଟିକେ। କେତେ ଗୋଟେ ନାଲିଆ ଫଳ ଟିକିରେ। ସେଉ କେତେ ଗୋଟେ ସେଉଟା, କେତେ ଗୋଟେ କଦଳୀଟା ଚୋରି କରି, ଏମିତିଆ ଚୋରି କରିକି ଖାଏ କଦଳୀ, ଏମିତିଆ ନୁହଁ। ଏ ଛେନାପୋଡ଼ କି ଶାନ୍ତି କିଲେ, ଚୋରି କରିକି ମାଗିକି ଖାଇବା তুমি କି ଶାନ୍ତି। ମୋ ପେଟ ତ ପୁରିଗଲା, ମୁଁ ପେଟେ ଖାଇଦେଲି। ବୁଦ୍ଧି ପାଇଁ ଦିଟା ନେଇଗଲେ, ବୁଦ୍ଧି ଖାଇକି ସେଠି ଗଦଗଦ ହେଇକି ଶୋଇବ, ମୋତେ ଆଉ ଚୋଦିବ ନାହିଁ। ଏ ଭୂତ ଭାଇ, ଏ ହାଣ୍ଡିରେ କିଛି ନାହିଁ ବୁଝିଲ। ହାଣ୍ଡିରେ ଖାଲି ବାଲି ଗୋଦି ଇଟା ଏଇଟା ସବୁ ପଡ଼ିଛି। ଆଶା କରିବ ନାହିଁ, ମୋତେ ଡରେଇବ ନାହିଁ, ମୁଁ ଯାଉଛି। ହାଣ୍ଡିଟା କେତେ ଓଜନ ହେଇଛି କିରେ? ମୋ ମୁଣ୍ଡ ଫୁଣ୍ଡ କ'ଣ କଷାଇଲେ, ମୁଣ୍ଡ ଫାଟିଗଲା ନା କ'ଣ? କିଛି ତ ପଇଛି, ଓଜନ ହବ ଆଉ।
ହେଲେ ବୋଉ କୁଆଡ଼େ ଗଲୁ ଏ ବୋଉ କୁଆଡ଼େ ଗଲୁ ଆ ଦେଖିବା ଆଜି ଏମିତିଆ ଖାଇ ଆଣିଛି ତ 14 ପୁରୁଷରେ ଖାଇନଥିବୁ ଏମିତିଆ କୁଆଡ଼େ ଗଲୁ ବୋଉ ବୋଉ ହେଲେ ଶୁକୁଟା ହେଲା କି ଶୁକୁଟା ଏତେ ବଡ଼ ହାଣ୍ଡି କୋଉଠୁ ଆଣିଲି କିରେ ଧରା ପଡ଼ିନ ମାଦ ଫାଦ ଖାଇନୁ ତ ଦେଖେ ସେ ହାଣ୍ଡି ଭିତରେ କ'ଣ ଅଛି ଟିକେ ଦେଖିବା କିରେ ରସଗୋଲା ଛେନାପୋଡ଼ ଆଉ ଗୋଟେ କେକ୍ ଅଛି ଆଉ ଗୋଟେ କେକ୍ ଏ ନାଲିଆ ଫଳଟା କୋଉଠି ଲାଗିରେ ଏତେ ବଡ଼ ନାଲିଆ ଫଳ ଶୁକୁଟା କୋଉଠୁ ଆଇଲୁ କିରେ କେମିତିଆ ଖାଇବାକୁ କୋଉଠୁ ତୁ ପାଇଲୁ ଶୁକୁଟା ହେଲେ ଶୁଣିଲ ବୋଉ ଆଜି ଗାଁରେ ବୁଲି କେହି ଗୋଟେ କିଛି ଅଣ୍ଡାଏ ଚାଉଳ ବି ଦେଲେନି ଆଉ ତା ବି ଦେଲେନି ଯାଇକି ନଈ କୂଳରେ ବସି କାନ୍ଦୁଥିଲି କାନ୍ଦୁ ଦେଖିଲା ଗୋଟେ ବଡ଼ ହାଣ୍ଡିଟେ ଭାସି ଯାଉଛି ଆଉ ମୁଁ କହିଲି କୋଉ ହାଣ୍ଡି କ'ଣ ଟଙ୍କା ସୁନା ଥବ ନା ଦେଖିଲା ହାଣ୍ଡିରେ ଖାଇବା ଜିନିଷ ମୁଁ ତ ପେଟେ ଖାଇଲି ତୋ ପାଇଁ ବି ଆଇଲି ତୁ ବି ପେଟେ ଖାଇଲୁ ଏଥର କାହାର ଭିତ ଭାଗିବା ଦରକାର ନାହିଁ ସେଇଠି ଯାଇ କାନ୍ଦିଦେଲେ ପୁଣି ହାଣ୍ଡି ଗୋଟେ ଭାସି ଆସିବ ଖାଇବା ଏମିତି ଦିନ କଟିଯିବ ତୋର ମୋର ଏମିତି ଖୁସିରେ ସେହି ଦିନଠାରୁ ପ୍ରତିଦିନ ଶୁକୁଟା ନଈକୂଳକୁ ଯାଏ ଏବଂ ମିଛରେ ସେଠି କାନ୍ଦେ ଏବଂ ପ୍ରତିଦିନ ପରି ଗୋଟିଏ ସୁନ୍ଦର ହାଣ୍ଡିଟିଏ ଭାସି ଆସେ ଏବଂ ସେ ତାକୁ ଆଣି ଖାଏ ଏବଂ ତା ମା' ପାଇଁ ପ୍ରତିଦିନ ନେଇ ଆସେ ଏହିପରି ଭାବରେ ସେ ତାଙ୍କ ନିଜ କର୍ମଧର୍ମ ସବୁ ଭୁଲିଗଲେ ଏବଂ ନିଜ ଜୀବନକୁ ଉପଭୋଗ କରିବାକୁ ଲାଗିଲେ। ତାପରେ ଦିନକର କଥା ହାଣ୍ଡିଟାକୁ ନେବାକୁ ସବୁବେଳେ ଆସିବାକୁ କହୁଛି ହାଣ୍ଡିଟା ଆମ ଘର ପାଖକୁ ପଳେଇଲେ ଭଲ ହୁଅନ୍ତା ଆସିବାକୁ ପଡ଼ନ୍ତାନି ଘରେ ଖାଆନ୍ତି ଶୁଣନ୍ତି କାନ୍ଦିବାକୁ ପଡ଼ିବ ନୂଆ ହାଣ୍ଡି ଆସିବ କେହି ଦେଉନି ଖାଇବାକୁ ହାଣ୍ଡି ଆସୁନି ନାଗୁଟି ଦୋରେ କାନ୍ଦିବାକୁ ପଡ଼ିବ ହାଣ୍ଡି ଆରେ ହାଣ୍ଡି ଖାଇନି ଆରେ ହାଣ୍ଡି ଆଇନାନି କ'ଣ ହାଣ୍ଡି କୁଆଡ଼େ ଗଲୁନି ଆସିଗଲା ହାଣ୍ଡି ଆସିଗଲା ରେ ଆଜି କ'ଣ ସବୁ ବଢ଼ିଆ ଖାଇ ଆଇଥିବ ଜୋରରେ କାନ୍ଦିଲା ହାଣ୍ଡି ତ ଯାଇକି ଆଉଛି ଆଉ କହୁଛି କ'ଣ ହେଉଛି ଦେଖିବା ଆଜି କ'ଣ ବାସନା କ'ଣ କିଛି ହେଉନାହିଁ କ'ଣ ଖାଇବାକୁ ଆଜି ନୂଆ ଖାଇବାଟା ହେଇଛି କି କ'ଣ ହେଇଛି ଇଲୋ ବୋପାଲୋ ମାରି ପକେଇଲ ଇଏ କ'ଣ ଇଲୋ ଗୋଇଠା ମାରି ପକେଇଲା ମାରୁନାଲୋ ଇଲୋ କିଏ ଏ ବୋଉ ବଞ୍ଚା ହେଉଥିଲ ମାରି ପକେଇଲା ଇଏ କ'ଣ ଖାଇବା ନାହିଁ ପଳେଇ ଚାଲ ଇଲୋ ପା ଇଲୋ ବୋପାଲୋ ହାଣ୍ଡିଟା କ'ଣ ମୋତେ ଗୋଦେଇଲେ ଇଲୋ ବୋପାଲୋ ଆଉ ଆସିବି ନାହିଁ ଛାଡ଼ିଦେ ହାଣ୍ଡି ହାଣ୍ଡି ମାରି ପକେଇଲା ପଳେଇ ଚାଲ ଯାହା ହଉ ପଳେଇଲା ବୋଧେ ନାଇଲେ ଆଇଲେ ଗୋଦାନ ମୋତେ ଖାଇଦେଲେ ଇଲୋ ବୋଉ ଏ ବୋଉ କୁଆଡ଼େ ଗଲୁ ଇଲୋ ବୋଉ ମାରି ପକେଇଲା ଇଲୋ ବୋପାଲୋ ଇଲୋ ଆଇଲୁ ଏ ବୋଉ ମରିଗଲୁ ବୋଉଲୋ ଇଲୋ ବୋଉ କୁଆଡ଼େ ଗଲୁ ଏ ଶୁକୁଟା କାହିଁ ରହୁଛି କହି ସକାଳୁ କ'ଣ କହୁଛୁ ଏ ମୋ ପୁଅ ହାଣ୍ଡି ଆଣିକି ସକାଳୁ ପଳେଇଲେ ଲୋକ ସକାଳୁ ଗାଁରେ ଉଠିନାହାନ୍ତି ମୋ ପୁଅ ହାଣ୍ଡି ଆଣିକି ଆଜି କ'ଣ ଖାଇବା ଭଲ ଆଜି କ'ଣ ଆଇଥିବ କ'ଣ ଖାଇବି ଇଲୋ ବୋପାଲୋ ଶୁକୁଟା ଇଏ କ'ଣ କଲେ ଇଲୋ କି ମାର ଶୁକୁଟା ଶିଖୁତାଲେ ଇଲୋ ବୋଉ ମାରି ପକେଇଲା ଶିଖୁତାଲେ କୁଆଡ଼େ ଗଲୁ ଶିଖୁତା ଇଏ କ'ଣ ଆଣିକି ଦେଇଛୁ ଇଲୋ ଶିଖୁତା କୁଆଡ଼େ ଗଲୁ ଶିଖୁତା ଇଲୋ ଓଟା ମାରି ପକେଇଲା ଇଲୋ ବୋଉ ମାରିଲ ଶିଖୁତା ଇଲୋ ବୋପା କି ମାଦଲ ଶିଖୁତା ଇଏ କ'ଣ ଶିଖୁତା ମାରି ପକେଇଲେ ବଞ୍ଚା ଶିଖୁତା ଇଲୋ ଓଟା ଦୌଡ଼ିକି ପଳେଇବି ଇଲୋ ବୋଉଲୋ ଶିଖୁତା ଦୌଡ଼ିକି ପଳେଇ କୁଆଡ଼େ ଗଲୁ ଶିଖୁତା
ମାଲି ମାଲି ମାଲିଲ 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 ମରିଗଲି ଗୋଡ଼େଇଲା ହାଣ୍ଡି ଗୋଡ଼େଇଲା। ସାଙ୍ଗମାନେ ଆମେ ଏଥର ଭଲ ପିଲା ହେଇଗଲୁ। ଆମେ କାମ କରିବୁ ଖାଇବୁ ଆଉ ବସିକି ଖାଇବୁନୁ। ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ ସେୟାର ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ଆଗକୁ ବଢ଼ାନ୍ତୁ। ଧନ୍ୟବାଦ।